ମୁଣ୍ଡରେ କାଠ ବୋହି ଚାଲିଛନ୍ତି, ଗୋଡ଼ି ମାଟି ଧରି ମୂଲ ଲାଗୁଛନ୍ତି, ପାରିଶ୍ରମିକ ପାଇଁ ଯେଉଁ କାମ ମିଳିଲା ତାହା କରୁଛନ୍ତି। ଦିନେ ଲୋକଙ୍କ ପାଇଁ ଦୌଡ଼ୁଥିଲେ, ହେଲେ ଆଜି ନିଜ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ଗଜପତି ନୂଆଗଡ଼ ବ୍ଲକ ପୁଟୁରୁପଡ଼ା ଗ୍ରାମର ମହାକାଳି ନାୟକ। କେତେବେଳେ ମୁଣ୍ଡରେ କାଠ ବୋଝ ନେଇ ଆସୁଛନ୍ତି ତ କେତେବେଳେ ଡବାରେ ଗୋଡ଼ି ଭର୍ତ୍ତି କରୁଛନ୍ତି, ତ ଆଉ କେତେବେଳେ ଦାଣ୍ଡରେ ଶୁଖୁଥିବା ମହୁଲ ଫୁଲକୁ ହାତରେ ସଜାଡ଼ୁଛନ୍ତି। କହିବାକୁ ଗଲେ ମହିଳା ଜଣକ କୁଲି ମଜୁରୀ କରୁଛନ୍ତି। ଦିନ ଥିଲା ସେ ଥିଲେ ଜନପ୍ରତିନିଧି, ହେଲେ ଆଜି ଅସହାୟ। ଦିନେ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ, ହେଲେ ଆଜି ନିଜ ସାହାଯ୍ୟ ପାଇଁ ହାତ ପାତୁଛନ୍ତି। 2012ରୁ ମହାକାଳୀ ପୁଟୁରାପଡ଼ା ପଞ୍ଚାୟତର ସମିତି ସଭ୍ୟା ଭାବେ 5 ବର୍ଷ ଦାୟିତ୍ୱ ନିର୍ବାହ କରିଥିଲେ, ହେଲେ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଯାଇ ସେ ନିଜ କଥା ଭୁଲି ଯାଇଛନ୍ତି। ନା ସେ ନିଜ ପାଇଁ ଘର ଖଣ୍ଡିଏ କରିପାରିଲେ, ନା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ, ନା କରିପାରିଲେ ବିବାହ। ବୟସ ଆସି ହେଲାଣି 35 ବର୍ଷ। ସେ ଏବେ ଏମିତି ମୂଲ ଲାଗି ପେଟ ପୋଷୁଥିଲା ବେଳେ ଭଙ୍ଗା ଦଦରା ଘରେ ବିତୁଛି ତାଙ୍କର ଜୀବନ। ତେଣୁ ସେ ଭଲ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ମହାକାଳି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ମୋତେ ଇନ୍ଦିରାବାସ ନାହିଁ, ଘରଟା ହେଲେ କିଛି ମିଳୁନି, ବତା ହେଲେ ମିଳୁନି। ସରପଞ୍ଚକୁ ଜଣେଇଲି, ସମସ୍ତଙ୍କୁ ଜଣେଇଲି, ସିନା କିଏ ହେଲେ ମୋର ଦୁଃଖ ଛିଡ଼ିଲାନି। କୋଲି ଭିତରେ ଯାଇକି ଆଗ ଚଳୁଛୁ। ଯୋଜନାରେ ସମିତି ସଭ୍ୟରେ ଯାଇଥିଲା, ଆଉ ତାକୁ ସମିତି ଗ୍ରାଉଣ୍ଡରେ ଯାଇଥିଲା, ସମିତି ଗ୍ରାଉଣ୍ଡ କିଛି ମିଳିଲାନି। ତାପରେ ସେ ଏବେ ଆଜ୍ଞା ଆମର ତ ଆପଣମାନେ ଜାଣିବେ ଯେ ଆମକୁ କୁଲି କଷ୍ଟ ପଡ଼ିବା ଲୋକ, କୁଲି ନଗଲେ ଆମର ଚଳି ଚଳେ ନା, ସେମିତି କୁଲି କଷ୍ଟ ପଡ଼ିକି ଆମେ ଇଏ କରୁଛୁ ଆଉ ବଞ୍ଚୁଛୁ ଆଉ। ଏବେ ତା ଘର ତରଫରୁ ଆମେ ସରକାର ତରଫରୁ କିଛି ନାହିଁ ବୋଲେ ଘର ଟିକେ ମିଳିଲେ, ଇନ୍ଦିରାବାସ ଟିକେ ମିଳିଲେ ଭଲ ହୁଅନ୍ତା, ତା ଭତ୍ତା ପଇସା ଟିକେ ମିଳିଲେ ଭଲ ହୁଅନ୍ତା ବୋଲି ସରକାରକୁ ଅନୁରୋଧ କରୁଛୁ। ଆଗକୁ ସେ କେମିତି ଚଳିବେ, କେମିତି ବଞ୍ଚିବେ, ସେ ଚିନ୍ତା ଏବେ ଘାରିଥିଲେ ମଧ୍ୟ ମହାକାଳୀ ହସି ହସି ନିଜ ଜୀବନକୁ ଅତିବାହିତ କରି ଚାଲିଛନ୍ତି। କ୍ଷମତା ଥିବା ବେଳେ ନିଃସ୍ୱାର୍ଥପର ସେବା କରି ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ସେପଟେ ଅବିବାହିତ ଥିବାରୁ ଭତ୍ତା ଖଣ୍ଡିଏ ମଧ୍ୟ ପାଉନାହାନ୍ତି ମହାକାଳୀ। ସେପଟେ ଭତ୍ତା ପାଇଁ ଅନଲାଇନ୍ ଆବେଦନ କରାଯାଇଛି, ଏଥିସହ ଇନ୍ଦିରା ଆବାସ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ବୋଲି କହିଛନ୍ତି ନୂଆଗଡ଼ ବିଡିଓ। ତାଙ୍କର ତ ଇନ୍ଦିରାବାସ ନାହିଁ, କିଛି ନାହିଁ, ତାଙ୍କର ବାପା ମା କିଏ ନାହାନ୍ତି। ଆଉ ଆକୁ ଜଣଉଛି ତାର ଭଉଣୀ ଗୋଟେ ଆସିଥିଲା ଶାଶୁଘର, ଆଉ ଭଉଣୀ ଗୋଟେ ଥିଲା ମରିଗଲା, ତାକୁ କୁଲି କଷ୍ଟ କରିକି ଏମିତି ଚଳୁଛି। ଆଉ ଏବେ କୁଲି କଷ୍ଟ କରିକି ଘରେ କି ଲୁଣ କି ମରିଚ କରୁଛି, କିଛି କୁଲି ନଯିବ ବୋଇଲେ ସେମିତି ପାଣି ବି ପିଇକି ରହୁଛି। ସରକାର ଟିକେ ସାହାଯ୍ୟ କରିବ ବୋଇଲେ ତାକୁ ଇନ୍ଦିରାବାସ ଟିକେ ଦେବେ, ଆଉ ଭତ୍ତା ଟିକେ ଦେବ ବୋଇଲେ ପେନ୍ସନ୍ ପାଇବା ପାଇଁ ଯେ ପେପର୍ସ ରିକ୍ୱାର୍ଡ ପେପର୍ସ ତାଙ୍କ ପାଇଁ ଆମର ଗ୍ରାମ ସେବକ ପିଓ କଲେକ୍ସନ୍ କରିଛନ୍ତି, ତ ପେନ୍ସନ୍ ଅନଲାଇନ୍ ଅଲରେଡି ଏଣ୍ଟ୍ରି ହେଇଗଲାଣି, ଓଲ୍ଡ ଏଜ୍ ପେନ୍ସନ୍ ଯୋଉଟା, ହଁ ସେ ପ୍ରୋସେସ୍ରେ ଅଛି ପେନ୍ସନ୍ଟା। ସେଇଟା ଇନ୍ଦିରାବାସ ତ ଯାହା ଏଲିଜିବୁଲ ଯେଉଁମାନେ ତାଙ୍କର ଲିଷ୍ଟ ଯାଇଛି ଅଲରେଡି ଜିଲ୍ଲାକୁ, ବ୍ଲକରୁ ଭେରିଫିକେସନ୍ ହେଇକି ସେଣ୍ଟ୍ରାଲ ବ୍ଲକ ଟିମ୍ ଭେରିଫିକେସନ୍ କରିକି ଦେଇଛନ୍ତି, ଯେଉଁମାନେ ଏଲିଜିବୁଲ ସେମାନେ ଭେରିଫାଇ ହେଇଛି। ତ ସାର ସାଞ୍ଚ ମାଳରେ ଆସିକି ଆସିଲା ବୋଲି ଜଣାପଡ଼ୁଛି। ମହାକାଳୀଙ୍କ ଅବସ୍ଥା ପ୍ରତି ଦୃଷ୍ଟି ଦେଇ ସରକାର ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ସମୟ ଥିଲା ଦିନେ ମହାକାଳୀ ରାଜନୀତିରେ ପାଦ ଦେଇ ଜନସେବା କରିବା ଉଦ୍ଦେଶ୍ୟରେ ଲୋକଙ୍କୁ ଅନେକ ସେବା ମଧ୍ୟ କରୁଥିଲେ, କିନ୍ତୁ ଆପଣ ଏବେ ଯେଉଁ ଘରଟି ଦେଖୁଛନ୍ତି ଇଏ ହେଉଛନ୍ତି ସେହି ମହାକାଳୀଙ୍କ ଘର, ଯିଏକି ବର୍ତ୍ତମାନ ବେସହାରା। ନା ତାଙ୍କୁ ମିଳିଛି କୌଣସି ସରକାରୀ ସହାୟତା, ନା ଏମାନଙ୍କ ପ୍ରତି ପଡ଼ିଛି କୌଣସି ପ୍ରଶାସନର ନଜର। ତେବେ ଦେଖାଯାଉ ୟାଙ୍କ ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ ଏବଂ ମହାକାଳୀଙ୍କୁ ଦିନେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବ, ତାକୁ ହିଁ ଏବେ ସମସ୍ତଙ୍କର ଅପେକ୍ଷା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।